ଜୟ ଜଗନ୍ନାଥ। ଗୋଟେ ଫଳ ପିଜୁଳି, ଏତେ ସୁନ୍ଦର ଏ ପିଜୁଳି। ଏ ଗଛର ଦେଖନ୍ତୁ, ଫଳ ଏତେ ଫଳିଛି। ବର୍ଷର 12 ମାସ ଏଠି ଫଳ ହେଉଛି। ଏତେ ସୁନ୍ଦର ଏଠି ଫଳ। ଆଉ ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ପିଜୁଳି ଆମର ଅତି ଦରକାରୀ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ, ଏଟା ହେଉଛି ଆମର ପାହାଡ଼ ପାଖରେ ଗୋଟେ ଗଛ ହେଇଛି, ଆମର ସେ ସାର୍ଙ୍କ ଘରେ। କିନ୍ତୁ ଏଠି ଦେଖନ୍ତୁ, ଫଳ ଗୁଡ଼ିକ ଫଳିଛି, ଯେମିତି ଲାଗୁଛି ମାନେ ସବୁଗୁଡ଼ିକ ପାଚିଲା ଭଳିଆ ଲାଗୁଛି। ବହୁତ ସୁନ୍ଦର ପିଜୁଳି ଗଛଟି। ବେଶୀ ଉଚ୍ଚତା ବି ନୁହେଁ, ଅଳ୍ପ ଉଚ୍ଚତାର ଗଛଟି। ଦେଖନ୍ତୁ, ବେଶୀ ହାଇଟ୍ ନାହିଁ ତାର। ଆଉ ଫଳ ଗୁଡ଼ିକ ସୁନ୍ଦର ଭାବେ ଫଳିଛି। ସବୁ ଫଳ ଯେକୌଣସି ଜାଗାରେ ଆପଣ ଦେଖିବେ, ସବୁ ଗୁଡ଼ା ଫଳିଛି। ଆଉ ଏତେ ସୁନ୍ଦର ଫଳର ଦେଖନ୍ତୁ। ଆଉ ଆଜିକାଲିକା ଆମର ଯେଉଁ ସହର ସହର ସହରରେ ଆମେ ରହୁଛୁ, ସେଠି ଗଛଟିଏ ଲଗାଇବା ପାଇଁ ଆମ ପାଖରେ ଜାଗା ବି ଅଭାବ। କିନ୍ତୁ ଏଠି ବହୁତ ସୁନ୍ଦର ଭାବେ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି ନା କିଛି କଲମୀ ଚାରା ନେଇ ଯଦି ନିଜ ଛାତ ଉପରେ ହେଉ କି ଆଉ ଯେଉଁଠି ଜାଗା ମିଳୁଛି, ସେଠି ଲଗେଇଲେ ଆମକୁ ଦେଶୀ ଫଳ ଆମକୁ ମିଳିପାରନ୍ତା। ବଜାରରେ ବିକ୍ରି ହେଉଥିବା ଦେଖିବେ, ବିଭିନ୍ନ ପ୍ରକାର ବଡ଼ ବଡ଼ ପିଜୁଳି ଆସୁଛି ଏବେ। କିନ୍ତୁ ଏ ଯେଉଁ ଦେଶୀ ପିଜୁଳି, ଏଇଟା ଅତି ସୁନ୍ଦର ପିଜୁଳି। ବଢ଼ିଆ ହେଇଛି ପିଜୁଳି ଗଛଟି। ଚାରିଆଡ଼େ ତା ଦେଖନ୍ତୁ, ତାର ଶାଖା ପ୍ରଶାଖା ସବୁ ମେଲେଇଛି। ଆଉ ଏଠି ବି ବହୁତ ଖୁସି ଲାଗେ, ଗଛଟି ସିନା ସାର୍ ଲଗେଇଛନ୍ତି, କିନ୍ତୁ ସମସ୍ତେ ଖାଉଛନ୍ତି। ତେଣୁ ଆମେ ଏମିତି ଜୀବନରେ କିଛି କରିବା, ଯେମିତି ଆମର କର୍ମଟା ଅନ୍ୟମାନେ କିଛି ଲାଭ ଉଠେଇ ପାରିବେ। ଦେଖନ୍ତୁ, ସବୁଆଡ଼େ ପିଜୁଳି। ଏ ଗଛଟିରେ ସବୁଆଡ଼େ ପିଜୁଳି ହେଇଛି, ବହୁତ ସୁନ୍ଦର ହେଇଛି। ଆମର ଅନୁଷ୍ଠାନ ପାଖରେ ସାର୍ଙ୍କର ଅଳ୍ପ ଜାଗା, କିନ୍ତୁ ସେଇ ଜାଗାରେ ତାଙ୍କର ବିଭିନ୍ନ କିସମର ଫୁଲ, ତା ସହିତ ଫଳ ଇଏ କରିଛନ୍ତି, ଲଗେଇଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ପ୍ରଜାପତି, ତା ସହିତ ଆପଣଙ୍କର ବିରୁଡ଼ି ସମସ୍ତେ ବସିକି ଖାଉଛନ୍ତି। କେତେ ସୁନ୍ଦର! ତାହେଲେ ଦେଖନ୍ତୁ, ଆମେ କେଉଁଠି ନା କେଉଁଠି ପରୋକ୍ଷ ଭାବରେ ସମସ୍ତଙ୍କୁ ଟିକେ ଆହାର ଦେଇପାରୁଛୁ। ବହୁତ ସୁନ୍ଦର ହେଇଛି ପିଜୁଳି ଗଛଟି। ଚାରିଆଡ଼େ ଦେଖନ୍ତୁ, ଏଠି ବି ଫଳ ଫଳିଛି। ସବୁଆଡ଼େ ସବୁଆଡ଼େ ଫଳ ଫଳିଛି, ବଢ଼ିଆ ହେଇଛି। ଆମର ସେ ସାର୍ ଆଉ ତାଙ୍କର ଯେଉଁ ସହଧର୍ମିଣୀ ଶିକ୍ଷୟିତ୍ରୀ, ଦୁଇ ଜଣ ଯାକ ଶିକ୍ଷୟିତ୍ରୀ। କିନ୍ତୁ ଦୁଇ ଜଣ ଯାକ ତାଙ୍କର ବ୍ୟସ୍ତବହୁଳ କର୍ମଜୀବନରୁ ସେମାନେ ଆଜି ତାଙ୍କର ଯେତିକିଟା ଗଛ ସେ ଲଗେଇଛନ୍ତି, ସବୁଗୁଡ଼ିକ ସେ ଫଳ ହଉ, ଫୁଲ ହଉ, ସବୁଗୁଡ଼ିକ ଅତି ସୁନ୍ଦର ଭାବେ ଏଠି ହେଇଛି। ପାହାଡ଼ ପାଖରେ ବହୁତ ସୁନ୍ଦର ଏଇ ଜାଗାଟା। ଏଇ ଦେଖନ୍ତୁ, ଏଇ ଦୁଇଟି କେମିତି ରହିଛି ଫଳ ଦୁଇଟି। ମୋର ଅତି ଛୋଟ ଉଚ୍ଚତାରୁ ଏଇ ଗୁଡ଼ିକ ହେଇସାରିଛି, ଆହୁରି ଆଗକୁ ହେବ। ବିଶେଷ କରି ବର୍ଷର 12 ମାସ ଏଠି ଫଳ ତାଙ୍କର ଫଳିଥାଏ, ପିଜୁଳି ହୋଇଥାଏ। ବହୁତ ସୁନ୍ଦର ତାଙ୍କର ଏ ଗଛଟି। ତେଣୁ ଆଜିକା ତାରିଖରେ ଆମେ ଯଦି ନିଜ ବାଡ଼ିରେ ଯାହା ବି ହଉ କିଛି ଗଛ ବି ଲଗେଇ ପାରିବା, ସେ ଫଳ ହଉ କିମ୍ବା ପନିପରିବା ହଉ, ଛୋଟ ଛୋଟ ଯାହା ବି ଅଳ୍ପ ଅଳ୍ପ ଟିକେ, ତାହେଲେ ଆମେ ଏତେ ବଜାର ଉପରେ ବି ନିର୍ଭରଶୀଳ ହେବାର ନାହିଁ। ଯେତିକି ଦିନ ଆମେ ଖାଇବା, ନିଜେ ଗଛ ଲଗେଇ କିଛି ଫଳ ଇଏ କରି ଖାଇବା, ପରିଶ୍ରମ ବି ହେଇପାରିବ। ବହୁତ ସୁନ୍ଦର ହେଇଛି ପିଜୁଳି ଗଛଟି। ସମସ୍ତଙ୍କୁ ଧନ୍ୟବାଦ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଲାଇକ୍ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।